ପ୍ରେମିକାର ବାରିଆଡ଼େ ବାଇ ଢଙ୍କ ବିଛୁଆତି। ଆରେ ଶଳା ଲାଡୁଆ ବୁଢା ଆଇଲା ଆଉ ଓଇନା ରାଡୁଆ ହବ ଶଳା ସଖା। କାଲି କଣ କାଣ୍ଡ କରୁଛୁ? ନାଇଁ ତ ଆଜ୍ଞା ମୁଁ କିଛି କରିନି। ଜମା ତୁ ମିଛ କହନା। କାଲି ସେ ଗାଣ୍ଡୁ ବାବୁ କଣ ଶୋଧୁଛୁ ତୁ? ତ କଣ ହେଲା ଦୋକାନ ପାଖରେ ଆସି ଗହଳି କରୁଥିଲେ ମୁଁ କହିଲି ଆଉ କୋଉଠି ଯାଇକିରି ମରାଅ। ଆରେ ସେ ମୋ ରେଗୁଲାର ଗରାକ। ତ କଣ ହେଲା? ତୁ ଶୁଣି ଏବେ ତାଙ୍କୁ ଫୋନ କରି ଭୁଲ ମାଗେ। ହଉ ଆଜ୍ଞା। ହ୍ୟାଲୋ ଗାଣ୍ଡୁ ବାବୁ, ମୁଁ କାଲି ଯୋଉ କହିଥିଲି ତମେ ଆଉ କୋଉଠି ଯାଇକି ମରାଅ ଥାଉ, ଆଉ ମରେଇବା ଦରକାର ନାହିଁ। ଶଳା ସବୁ ଅଜବ ପ୍ରକାର ଖବର ସବୁ ପେପରରେ ବାହାରିଛି। ଏ କଣ ବାହାରିଛି ଟିକେ ପଢିଲୁ। ଶୁଣୁ ଭାଇ, ଜଣେ ପୋଲିସ ନକଲି ଟଙ୍କା ଛପା ମେସିନ୍ ଜବତ କରିବାକୁ ଯାଇ ରେପ୍ କେସ୍ରେ ଫସିଲେ। ଟିକେ ପୁରା ଖବରଟା ପଢୁନୁ। ଶଳା ନାଳୁଆ ବୁଢା ଖାଲି ନାଳୁଆ କଥା ଶୁଣିବା ପାଇଁ ଉଚ୍ଛନ ହଉଛି। ଶୁଣୁ ଭାଇ, ବିଶେଷ ସୂତ୍ରରୁ ଖବର ପାଇ ତତେଇଲ ଜିଲ୍ଲା ଚଢ଼ାଚଢ଼ି ଗାଁର ଟଙ୍କା ଛପା ମେସିନ୍ ଜବତ କରିବା ପାଇଁ ଯାଇ ପୋଲିସ ଚଢ଼ାଉ କରିଥିଲା। ଆଗକୁ ଟିକେ କଣ ଘଟିଲା? ଜଣେ ସ୍ତ୍ରୀ ଲୋକ ସେ ମେସିନ୍ ଘରେ ରଖିଥିଲେ। ପୋଲିସ ଉକ୍ତ ଲୋକର ଘରେ ପହଞ୍ଚି ମେସିନ୍ ରଖିବା ଅପରାଧରେ ଆରେଷ୍ଟ କରିବା ପାଇଁ ପହଞ୍ଚିଲେ। ଉକ୍ତ ସ୍ତ୍ରୀ ଲୋକଟି କହିଲା ମେସିନ୍ ରଖିଛି କିନ୍ତୁ ଟଙ୍କା ଛପାଉ ନାହିଁ। ପୋଲିସ କହିଲା ଟଙ୍କା ନ ଛପାଅ, ମେସିନ୍ ତ ଅଛି, ସେଇ ଅପରାଧରେ ଆରେଷ୍ଟ କରିବି। ଇତରେ ରେପ୍ କେସ୍ କଥା ଉଠିଲା କୋଉଠି ଆଜ୍ଞା? ଆରେ ପୁରା ଘଟଣାଟା ତ ଶୁଣୁ। ଆଜ୍ଞା କୁହନ୍ତୁ। ସ୍ତ୍ରୀ ଲୋକଟି କହିଲା ତମେ ମୋତେ ରେପ୍ କରିଛ ବୋଲି ଥାନାରେ କହି ଆରେଷ୍ଟ କରିବି। ପୋଲିସ କହିଲା ମୁଁ ତ ରେପ୍ କରିନି। ସ୍ତ୍ରୀ ଲୋକଟି କହିଲା ରେପ୍ ନ କର, ରେପ୍ କରିବାର ମେସିନ୍ଟା ତ ତୁମ ପାଖରେ ଅଛି, ମୁଁ ସେଇ ଅପରାଧରେ ତୁମକୁ ଆରେଷ୍ଟ କରିବି। ଆରେ ଶଳା ମେସିନ୍ ନ ଚଲେଇକି କେସ୍ ଉଦ୍ଧତ ମାଇକିନା। ଆରେ ଭାଇ ଗୋଟେ ରୋଷେଇବାସ ପ୍ରୋଗ୍ରାମ କଲେ ହୁଅନ୍ତାନି? ହଁ ଚାଲ ଆଜି କରିବା। ହଉ ଚାଲ। ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ହଉ ଆଜ୍ଞା, ଇହାଟା ବାହାର କରୁନାହାନ୍ତି। ଓହୋ ଗାଡି ଆସ। ବୁଝିଲି ସାଙ୍ଗ, ରୁହ ରୁହ ରୁହ, ମୁଁ ବନେଇ ଦଉଛି। ହଁ ହଉ। ପେଟ କଣ ଶୁଖି ଯାଉଛି ଆଉ। ମଦ ପିଇବାକୁ କିଆଁ ଡରିବି, ମଦ ପିଇ ପଛେ ଭଲେ ମରିବି। ମତେ ଚାଖଣା ଟିକେ ଦିଅ ହେ, ମୋର ମଟନ ଚିକେନ ଲୋଡା ନାହିଁ ହେ। ହଉ ସାରେ ଉଠଉନ। ଆଉ ପଢିଛି ସେ କଥା। ଆଜ୍ଞା ଯାହା କୁହନ୍ତୁ, ତା ବୋଉକୁ ଏବେ ବି ବହୁତ ଭଲ ପାଏ। ତା ବୋଉ ବି ମତେ ବହୁତ ପସନ୍ଦ କରେ। ଆଉ ଆଜି ବି ତା ବୋଉ ହଲିଉଡର ସେକ୍ସି ହିରୋଇନ ଭଳିଆ ଲାଗେ। ଅବିଜ୍ଞାନ ଘମ ହବ। ତମକୁ ନା ବହୁତ ନିଶା ହେଇଗଲାଣି। ଇଠୁ ଚାଲ ଘରକୁ ଯିବା ଜଲ୍ଦି ବାପା।
ତୁ ଆରେ ମୁଁ ତତେ କାଲି ଫୋନ କରିଥିଲି ତୋ ସ୍ତ୍ରୀ ଉଠେଇ ଗଲା ତୁ ରୋଷେଇ କରୁଛୁ ଆଉ ତୁ ତ କାହିଁ ଫୋନ କଲୁନୁ? ମୁଁ ଆଜ୍ଞା କାଲି ଫୋନ କରିଥିଲି, ଆପଣଙ୍କ ମିସେସ୍ ଫୋନ ଉଠେଇଲେ ଆଉ କହିଲେ ଯେ ଆପଣ ବାସନ ମାଜୁଥିଲେ ବୋଲି। ବାପା କୁଳାଙ୍ଗାର ତୋ ବୟସର ପିଲା ଯାଇ ବାହାରେ ଖଟିକି ପଇସା ଇନକମ୍ କଲେଣି, ତୁ ଏଠି ଗାଁରେ ଖାଲି ବୁଲୁଛୁ। ବାପା ତମେ ଦେଖିଛ ଧାନ ଉଡ଼ିଲା ବେଳେ ଦୂରକୁ ଅଗାଡ଼ି ଉଡ଼ିଯାଏ ଆଉ ଗୋଟା ଧାନ ତଳେ ପଡ଼ିଯାଏ। ମୁଁ ହଉଛି ସେଇ ଗୋଟା ଧାନ ବାପା। ତୁମର ଯୋଗ୍ୟ ମଧ୍ୟ ଓରେ ବାପା ବାପା କାର ଚାବି ଦେଲ, କଲେଜ ଫଙ୍କସନକୁ ଯିବି। ଆରେ କାହିଁକି? ଆରେ 10 ଲକ୍ଷ ଟଙ୍କା କାରରେ ଗଲେ ଆମ ସମ୍ମାନ ବଢ଼ିଯିବ। ଓହୋ ଏଇ ନେ 10 ଟଙ୍କା, 20 ଲକ୍ଷ ଟଙ୍କାରେ ବସରେ ପଳେଇବୁ ତ ସମ୍ମାନ ତ ହୁତୁ ହୁତୁ ହେଇ ବଢ଼ିଯିବ। ଆଜ୍ଞା ଘରକୁ ଖାଇବାକୁ ଯିବା କେତେବେଳେ? ଆଉ ତୁ ରହ ମୁଁ ଘରକୁ ଟିକେ ଫୋନ କରି ରୋଷେଇ ସରିଲେ ବୁଝି ଦଉଛି। ହଁ ହ୍ୟାଲୋ। ସଜନି ସବୁବେଳେ ମୁଣ୍ଡରେ ଓଢ଼ଣିଟା ଦେଇଥିବ। ତମେ ବି ନା ମାରଣ କାଲି ଭଳି ଯଦି ଭାତରୁ ବାଳ ବାହାରିଲା ତମକୁ ସଜନୀରୁ ମୁଁ କରିଦେବି ଗଜନୀ।